ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଆଲୋଚନାର ବିଷୟ ପରିସ୍ରା କରିବା ବିଧି। ଅମୁକ୍ତ କଚକ ଭୂତ୍ୱା ପ୍ରସାବୟତି ଯୋ ନରଃ, ବାମେ ପିତୃମୁଖେ ଦଦ୍ୟାତ୍ ଦକ୍ଷିଣେ ଦେବତା ମୁଖେ। ଯେଉଁମାନେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ କଛା ପିନ୍ଧୁଛନ୍ତି, ସନ୍ନ୍ୟାସୀ, ବ୍ରାହ୍ମଣ, ହିନ୍ଦୁ ଧର୍ମ ରକ୍ଷାକର୍ତ୍ତା, ସେମାନେ ଧ୍ୟାନ ସହ ଶୁଣନ୍ତୁ। ପରିସ୍ରା ବସିଲା ମାନେ ନିହାତି କଛା ଖୋଲିକିରି ପାଣି ଘେନିକିରି ପରିସ୍ରା କରିବା ବିଧି। ଯଦି ତୁମେ ପରିସ୍ରା କଲ, ସେ କଛା ଖୋଲି ନାହଁ, ସେ ପରିସ୍ରା ଧାରଟା ଯଦି ତୁମର ବାମ ପଟେ ଗଲା, ବାମେ ପିତୃମୁଖେ ଦଦ୍ୟା, ବାମ ପଟେ ପଡ଼ିଲେ ସେ ପରିସ୍ରା ଧାରଟା ପିତୃ ମାନେ ପାନ କରନ୍ତି, ଦକ୍ଷିଣେ ଦେବତା ମୁଖେ। ଦକ୍ଷିଣ ପଟେ ଯଦି ପରିସ୍ରା ଧାରଟା ଦକ୍ଷିଣ ପଟେ ଗଲା, ତାହେଲେ ଦେବତାମାନେ ପାନ କରନ୍ତି। ଏଣୁ କଛା ଖୋଲିକରି ପରିସ୍ରା କରିବା ବିଧି ଓ ପାଣି ଘେନିବା ବିଧି। କିନ୍ତୁ କେତେ ମୁଁ କାଲି ଏବେ ଯାଇଥିଲି, କାଲି ମୋ ସରୁ ସହିତ ପୁରୀ ଟିକେ ବାଟରେ ଆମେ ପେଟ୍ରୋଲ ପକେଇଲୁ, ଗୋଟେ ଇସ୍କନର ଗୋଟେ ଗାଡ଼ି ଥୁଆ ହେଇଥିଲା। ସେଠି ଜଣେ ସନ୍ନ୍ୟାସୀ କଛା ମାରିଛନ୍ତି, ବ୍ୟାଗ୍ ଧରିଛନ୍ତି, ମାଳା ଝୁଲା ଧରି ଥୋଇଦେଲେ, ପରିସ୍ରା କଲେ, ପାଣି ଫାଣି ଘିନିଲେନି, ସିଧା ଯାଇ ଗାଡ଼ିରେ ବସିଲେ। ବଡ଼ ଦୁଃଖ ତା ପରିବେଶ। ତ ସନ୍ନ୍ୟାସୀ ହୋଇଛ, ନାମ ଜପ କରୁଛ, ଏକ ତ ମାଳା ଧରିକି ତୁମେ ନାମ ଜପ କରିବା କଥା ନୁହେଁ, ବିଧି ନୁହେଁ, ଧ୍ୟାନ ଆସେ ନାହିଁ। ଖାଇବାରେ, ପିଇବାରେ, ଝାଡ଼ା ଯିବାରେ, ପଇସା କରିବାରେ, ମାର୍କେଟରେ ସବୁଠି ମାଳା ଧରି ଜପିବ ତ କ'ଣ ସ୍ଥିରତା ଆସିବ? କ'ଣ ଜପ କରିବ? ଏହା ଯଥାର୍ଥ ନୁହେଁ। ତେଣୁ ହିନ୍ଦୁ ରକ୍ଷାକର୍ତ୍ତା ଯେଉଁମାନେ ଅଛନ୍ତି ସମାଜରେ, ସେ ନିହାତି ଏ ପରିସ୍ରା ବିଧି ମାନିବା କଥା। ଓଂ ନମୋ ଭଗବତେ ବାସୁଦେବାୟ।